ଦେଖନ୍ତୁ କାଳୀ ପୂଜା ସମସ୍ତଙ୍କୁ ଆପଣ ହାପି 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 ଦିୱାଲି। ତ ଏଇଟା ଆମ ଛାତ ଉପରେ ଚାଲିଛି, ଆମେ ବର୍ତ୍ତମାନ ଦେଖୁଛୁ। ଆଉ ଏତେ ଜୋରରେ ଫୁଟିଲା ଯେ ଆମେ ଆଉ ଶୋଇବା ପାରିଲୁନି, ପଳେଇ ଆସିଲୁ, ଫୁଲ ଶୋଇପାରିଲାନି, ପଳେଇ ଆସିଲା ବାହାରକୁ। ଏଇଟା ରାତି ମୋର ସରିଲା ପରେ, ପିଣ୍ଡ ଦିଆ ସରିଲା ପରେ। ଜଗନ୍ନାଥ କେମିତି ଅଛନ୍ତି? ହାପି ଦିୱାଲି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଦେଖନ୍ତୁ ମୋ ଦେହ ଜମା ବି ଭଲ ନାହିଁ, ଆଉ ତ ଛାଡ଼ୁନି କ'ଣ ପାଇଁ, ଥଣ୍ଡା ଫଣ୍ଡା ହେଇଯାଇଛି, ଅତିରିକ୍ତ ଛାଡ଼ୁନି। ତ ଚାଲନ୍ତୁ ଯିବା, ଆମର କେମିତି ଦୀପାବଳି ମନାଉଛୁ ଆପଣମାନଙ୍କୁ ଦେଖେଇବି, ଆଉ କେମିତି ହେଲା ଆପଣମାନେ କମେଣ୍ଟ କରି ଜଣାଇବେ। ଯଦି ନୂଆ ଅଛନ୍ତି ଭିଡ଼ିଓରେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଯାହାଫଳରେ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆମର ଏବେ ପିଠା ହେବ, ଖିଚୁଡ଼ି ହେବ, କାହିଁକିନା ଆଜି ଶ୍ରାଦ୍ଧ ବି ମାନେ ଆଜି ପିଣ୍ଡ ବି ଦିଆହୁଏ, ତ ସେଥିପାଇଁ ଆମର ପିଠା ବର୍ତ୍ତମାନ ହେବ। ମୁଁ ଏବେ ଯିବି, ପିଠା କରିବୁ ଆଉ ଖିଚୁଡ଼ି କରିବି, ଆଉ ସନ୍ଧ୍ୟା ଦେଇସାରିଲିଣି। ତ ଚାଲନ୍ତୁ ମୁଁ ଦେଖେଇଦେବି କେମିତି ସବୁ ଲିଚୁ ଫିଚୁ ଲଗେଇ ପୁରା ସୁନ୍ଦର ଭାବରେ ସଜେଇ ଦେଇଛୁ। ତ ଚାଲନ୍ତୁ ଯିବା ଦେଖିବା କେମିତି ସବୁ କ'ଣ କରୁଛୁ। କ'ଣ କାହିଁକି ଡାଙ୍ଗ ଧରିଥିଲ କି? ବାବା ବାଣ ନେଇକାଲେଣି। ଦେଖନ୍ତୁ ଏଇଠି ମୁଁ ରଙ୍ଗୋଲି କରିଛି, ଏମିତି ତରତର କରିଛି, ମୋର ଟିକେ ଖାଲି ବଙ୍କା ହେଇଯାଇଛି, ଆଉ ଚଳିବ ସେମିତି ଚଳେଇଦେବା ଆଉ, ଆଉ ଟିକେ ବଙ୍କା ହେଇଯାଇଛି, ଟିକେ ସାଇଜ୍ କରିକି ଆଉ ଟିକେ ଭଲସେ କରିଥାନ୍ତି, କାହିଁକିନା ପୁଅ କାନ୍ଦିବ, ବହୁତ ସମୟ ଦରକାର। ଏଠି ସବୁ ଲିଚୁ ଲଗେଇକି ସଜେଇ ଦେଇଛୁ ଘରକୁ, ଘର ଆମର ଖଣ୍ଡିଆ ଅଛି, ଦେଖନ୍ତୁ କାମ ଚାଲିଛି ହେବ। ଏଠି ଆମର ଆଉ ଯାହା ରହିଲା, କ୍ୟାଣ୍ଡେଲ୍ ଲଗେଇ ଦେଇଛୁ, ଦୀପ ଲଗେଇ ଦେଇଛୁ ସବୁ ଚଉରାରେ, ଆଉ ଚଉରାକୁ ବି ସଜେଇ ଦେଇଥାନ୍ତୁ, କେବଳ ପୁଅ ପାଇଁ କରିପାରିଲୁନି। ଏଠି ଆମର ଚାଲୁନି ଯିବା ପିଠା ପାଖକୁ, ପିଠା ପାଇଁ ଆମର ମଜା ମାନେ ମୋ ଦେଇ ଅଛନ୍ତି, କରୁଛନ୍ତି ପୁର ତିଆରି କରୁଛନ୍ତି ଚୁଲିରେ, ପୁଅ ଦେଖନ୍ତୁ କି ଖୁସି ଯେ, ସବୁ ବାଣ ଫୁଟିଲା ବେଳେ ସିଏ ଭାରି ଖୁସି। କେତେ ଖୁସି ହେଉଛି, ତା ପାଇଁ ଆସିଛି କେବଳ ରସୁଣ ବାଣ। ବାବା ସିଆଡ଼େ ଛାଟନି, ପଡ଼ିବ ଟିକିଏ କୁ ସିଏ ଲାଗେନି, ସିଏ କିଛି ବାଣ ଫୁଟେଇବନି, କେବଳ ରସୁଣ ବାଣ ଫୁଟେଇବ। ଆଉ ମୁଁ କହିଲି ରସୁଣ ବାଣ ଆଣିଲେ ତା ପାଇଁ ଟିକେ ସୁବିଧା ହେବ, କାହିଁକିନା ଫୁଟେଇବାରି ନିଆଁ ବାହାରିବନି, ଧୂଆଁ ବି ହେବନି। ଏଠି ଆମର ବାଣ ଲଗା ଚାଲିଛି, ଦେଖନ୍ତୁ ଏଇଟା ହେଲା ସବୁଠୁ ବଡ଼ ମାନେ ବିପଦଜନକ ବାଣ। ତ ଏଇ ବାଣ ଲଗେଇଲା ବେଳେ ବହୁତ ସାବଧାନତା ସହିତ ଲଗେଇବାକୁ ପଡ଼ିବ, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆଣିକି ଏମିତି ହୁଏନି ଏଥର, କାହିଁ ନୂଆ। ଏଇ ଦେଖନ୍ତୁ ଏଇ ଯେଉଁ ନିଆଁଟା ପଡ଼ୁଛି, ଏଇ ନିଆଁରେ ଆମେ ଦୁଇ ଜଣ ପୁରା ଇଞ୍ଜୁର୍ଡ଼ ହେଇଗଲେ, ଜାଣିପାରିଲେନି କାହିଁକି ଏତେ ଜୋରରେ ନିଆଁ ପଡ଼ୁଛି, ସେ କେଉଁଠି କେଉଁଠି ନିଆଁଟା ପଡ଼ିକି ରହୁଛି, ବହୁତ ସମୟ ପର୍ଯ୍ୟନ୍ତ ଷ୍ଟାର ଷ୍ଟାର ହେଇ ଖସୁଛି, କିନ୍ତୁ ବହୁତ ଡର ଲାଗୁଛି ଦେଖନ୍ତୁ। ଆଉ ଏଇଟା ପଡ଼ିକି ଆମର ଖୁତୁରାଙ୍କର ପଛପଟ ମାନେ ପିଠିଟା ଗୋଟେ ଫୁଟକା ହେଇଯାଇଛି, ନିଆଁ ପଡ଼ିଯାଇଛି, ଆମ ସାର୍ଙ୍କର ତାଙ୍କର ବି ହେଇଗଲା ଗୋଡ଼ଟା, ମାନେ ସେ ନିଆଁ ଉପରେ ସେ ଜାଣିପାରିଲେନି, ନିଆଁ ଉପରେ ଠିଆ ହେଇଯାଇଛି, ଫୁଟକା ହେଇଯାଇଛି ସବୁ, ମାନେ ଏତେ ମାନେ ଖତରନାକ ବାଣ। ତ ଏଇ ବାଣ ଜମା ବି ଆର ଥରକୁ ମନା କରିବି, କେବେ ବାଣ ଆଣିବେନି, କେତେ କେତେ ନିଆଁ ପଡ଼ୁଛି, ଏଇଟା ଛୋଟ ଛୁଆଙ୍କ ପାଇଁ ବିପଦ, ମାନେ ଯିଏ ବି ନ ଜାଣିଥିବେ ଖାଲି ତାଙ୍କ ପାଇଁ ବି ବିପଦ ସବୁ ପ୍ରକାର। ଏଠି ଆମର ଆରମ୍ଭ ହେଇଗଲାଣି ପିଣ୍ଡ ବଢ଼ା ଯିବ, ତ ଦେଖନ୍ତୁ ଆମ ଭାଇ ବର୍ତ୍ତମାନ ସବୁ କରୁଛନ୍ତି, ସେ ରେଡ଼ି କରୁଛନ୍ତି ଶ୍ରାଦ୍ଧ, ମାନେ ଜେଜେବାପା ଜେଜେମାଙ୍କ ପାଇଁ ସମସ୍ତଙ୍କ ପାଇଁ ବଢ଼ା ଚାଲିଛି। ଏଇଟା ଯିବା ବଡ଼ ହେବ, ଏଇଟା ସରିଲା ପରେ ଏଠି ପାଣି ବୁଲା ହେଇକି ତା'ପରେ ମୁଁ ଯିବି ହାଣ୍ଡି ସାଳେ ଖିଚୁଡ଼ି ଦେବି, ଖିଚୁଡ଼ି କଲର୍ କରିସାରିଛି ତ ଖିଚୁଡ଼ି ଦେଇଦେବି, ଖିଚୁଡ଼ି ଦେଇକି ମୁଁ ହେଠି ପୂଜା କରିସାରିଲା ପରେ ପଳେଇ ଆସିବି। ତା'ପରେ ଏଠି କ'ଣ କରୁଛନ୍ତି ନା ଦେଖନ୍ତୁ, ସରି ଆସିଲାଣି ତ ଖାଡ଼ି ଲଗେଇ ଖାଡ଼ି ଲଗାଯିବ, ଖାଡ଼ି ନେଇକି ଏଠି ବୁଲେଇକି ନେଇକି ଯିବେ, ସେଠି ବୁଲେଇକି ଆଣିବେ। ଆମ ସିମିତରେ ବସି ସେ ନନା ହେଇଛି, ଭାଇଙ୍କୁ ହେଲ୍ପ କରୁଛି, ଭାଇ ଭାଇଙ୍କୁ ସବୁ କାମରେ ହେଲ୍ପ କରୁଛି, ଭାଇ ବସି କାମ କରୁଛନ୍ତି। ଦେଖନ୍ତୁ ଏଠି ସରିଗଲା,
ତ ଭାଇ ଏବେ ଏଇ ଖାଡ଼ି ଆମ ଦୋକାନରେ ରେଡ଼ି ହୋଇଯାଇଛି, ତ ସେ ତୁଳା ବତୀ ଲାଗି ରେଡ଼ି ହୋଇଛି, ଏମାନେ ସବୁ ଯିବେ ପୟା ଡାକିବେ, ଆମ ଦୋକାନ ସବୁ ରେଡ଼ି ହୋଇକି ଅଛନ୍ତି, ତିନିଟା ବିଡ଼ା ହୋଇଛି। ଏବେ ନେଇକି ଯାଇଛନ୍ତି ଖାଡ଼ିଟା, ହାଣ୍ଡି ଫାଳେ ବୁଲେଇକି ଆଣିବା ପାଇଁ ନିଆଁ ଲଗେଇକି ନେଇକି କଲେ, ଏଇ ଦେଖନ୍ତୁ ନିଆଁ ଲଗେଇକି ବୁଲେଇକି ହେଠି ଆସିଲା ପରେ ଏବେ ଏଠି ବୁଲା ହେଉଛି, ଏଠି ବୁଲେଇକି ତାପରେ ଯିବେ ବାହାରକୁ, ପୟା ଡାକି ଡାକି ଯିବେ, ଅଜା ଆସ, ଆଇମା ଆସ, ଅନ୍ଧାର ଆସ, ଆଲୋକ ଯାଅ, ସରି ଅନ୍ଧାର ଯାଅ, ଆଲୋକ ଆସ, ସମସ୍ତଙ୍କୁ ଡକାଇବେ, ଅଜା ଆସ, ଆଇମା ଆସ, ଜେଜା ପାଶ, ଜେଜେମା ଆସ, ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକି ଡାକି ଯାଆନ୍ତି। ତମମାନଙ୍କର ପାର୍ଟି ବହୁତ ଧୀରେ କହି କହିବାକୁ ଗଲେ କିଛି ଶୁଭିଲାନି, ଭିଡ଼ିଓରେ ମୁଁ କରିପାରୁନି, ଦେଖନ୍ତୁ ଯାଉଛନ୍ତି ସମସ୍ତେ ତାପରେ ଏଠି ଆମେ ସମସ୍ତେ ଆସି ଜୁହାର ହେଲୁ। ଗାଡ଼ିଟା ଉଠେଇ ଦେଇଥିଲେ ବୋଲି ଆମର ଟିକେ ଅସୁବିଧା ହେଲା, ଗାଡ଼ିଟା ଘରେ ଭିତରେ ଉଠେଇ ଦେଇଛନ୍ତି। ଦେଖନ୍ତୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରି ଜଣାଇବେ। ରହୁଛି, ବାଏ, ପୁଣି ଦେଖା ମୋର ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।